ଆଙ୍ଗୁଠି କଣ ଦେଖୁଛ? ତମେ ଅତି ବେକାରିଆ କଣ? ଅତି ବେକାରିଆ କଣ? ଗୋଟେ ଦୋକାନ କଣ? ଅତି ବେକାରିଆ କଣ? ମୁଁ କଣ ଜାଣିଶୁଣି କରୁଛି? ମୋର ତ ହେଇଯାଉଛି। ସେଠୁ ପାଉଁଶ ଉଡିକି ଆସି ସିଙ୍ଗଡ଼ା ଭିତରେ ବାନ୍ଧିଅ, ଖା ଖା ଖା, ଏ ସିଙ୍ଗଡ଼ାକୁ ଖା। ଟଙ୍କା 1500 ବେପାର ହେଇଥାନ୍ତା, ସବୁ ଲସ୍ ହେଇଗଲା। ଭିତର ସାରା ମିଷ୍ଟର ଅପଦସିଆ ଏଇ ଶନିବାର ସକାଳ 10:30।